हेलो एवरीवन नमस्कार। आज आसी पुणी आउ गोटे नुआ चैलेंज नहीं कि आज चैलेंज अच्छी पखाड़ भात। पखाड़ भात को भिग भजा, सजना साग भजा, भेंडी भजा, आलू भर्ता, बड़ी चूरा, काकुड़ी, बैगण भजा, कोबी आलू भजा, इतनी सारा आइटम। वीडियोटी बहुत मजादार हवा जाऊँगी तो रिक्वेस्ट कि वीडियोटी को शेष जाए प्लीज देखो। तो आज ट्विस्ट यहाँ है, मजादार पॉइंट यहाँ है कि आज जी हार सी खाइब कंचा लंका। तो मत तो लगे निश्चिंत मुझे जीति बेचारा छुआटा डर डरिक अच्छी। तो चलो स्टार्ट करिया। तो ता पूर्वर टे लुणटा पकड़ भूल जाइए, लुणटा टे पकईदबा। स्टार्ट करिया। वन हाँ ठीक है, लुण चाहिए ओके। वन टू थ्री गो। 진짜 라고
ସଜନା ଶାଗ ବିରି ପାଇଲି ନା କାଢ଼ି ଦେଉଛି ସଜନା ଶାଗ। ଏଇ ଯାଏ ପଳେଇ ଆସିଲି, ବହୁତ ରାଗ ଅଛି। ମୁଁ ଦେଖେଇ ଦେଉଛି ମୋର ପୁରା କମ୍ପ୍ଲିଟ୍। ମ୍ୟାଡ଼ାମ୍ ଅତି ଚାଲାକିରେ ଭାତକୁ ଖାଇ ଦେଇକି ଭଜାକୁ ଖାଇବାକୁ ବସି ପଡ଼ିଥିଲେ। ଫାଇନାଲି ଆଗ ମୋର ସଜେଇଥିଲା ସଜନା ଶାଗ ଠିକ୍ ଅଛି, କଞ୍ଚା ଲଙ୍କା ପିଆଜ ଖାଇବନି ଠିକ୍ ଅଛି। ସଜନା ଶାଗ ଲଙ୍କା ଚୋବେଇ ଦେଇଥିଲି। ମୁଁ ଯେଉଁ ଫାଷ୍ଟ ଲଙ୍କାଟା ଦଳିକି ଖାଇଲି ନା, ଲଙ୍କାଟା ପାଟିକୁ ପଳେଇଲା, ମୋ ପାଟି ଏତେ ଜୋରେ ପୋଡ଼ା, ମୋତେ ଲାଗିଲା ମୁଁ ଖାଇପାରିବିନି। ଏ ମୁମେଣ୍ଟରେ ଫାଇନାଲି 19-20ରେ ମୁଁ ଜିତିଛି। ଏତିକି ରହିଗଲା ତାର, ନହେଲେ ସିଏ ବି ଜିତିଥାନ୍ତା। ବହୁତ ଟକ୍କର ଦେଇଛି ସେ ମୋତେ। ସବୁ ଖତମ, ଟିକେ ପ୍ଲେଟ୍ ସଫାସଫି କରିକି ଆପଣଙ୍କ ସହିତ କଥା ହେଉଛି ଟିକେ। ଫାଇନାଲି ଆମର ଚ୍ୟାଲେଞ୍ଜଟା ସରିଯାଇଛି। ଆଜି ବି ମୁଁ ୱିନ୍ କରିଯାଇଛି 19-20ରେ। କିନ୍ତୁ ମ୍ୟାଡ଼ାମ୍ ବି ବହୁତ ମେହନତ କରୁଛନ୍ତି। ସବୁ ଟେଷ୍ଟି ଥିଲା, ଖାଲି ବଡ଼ି ଚୁରାଟା ରାଗ ହେଇଥିଲା, ସେଇଟା କି ଆଗ ଖାଇଦେଲି। ହଁ, ରାଗ ଟିକେ ହେଇଯାଇଥିଲା ଅଧିକ, ସେଇଟା ବି ରାଗ ଥିଲା। ଆଉ ଆଳୁ ଭର୍ତ୍ତାଟା ବି ରାଗ ଥିଲା, କାହିଁକିନା ସେଥିରେ ମୁଁ କଞ୍ଚା ଲଙ୍କା ଚକଟିଥିଲି ପ୍ଲସ୍ 3ଟା ଶୁଖିଲା ଲଙ୍କା ବି ଚକଟିଥିଲି। ତ ମୁଁ ଖାଏନି। ହଁ, ଖାସ୍ କରିକି ରାଗ ଟୋଟାଲି ବି ଖାଇନି। ଖାଇଛି ବହୁତ ବହୁତ ଚାଲାକିରେ ସହ। ସେ ଯେଉଁ ଭାତ ରାଗ ଖାଇକି ଚକଟାକୁ ଯେଉଁ ଲଗେଇକି ସବୁ ଧରିକି ବସି ପଡ଼ିଲେ, ମୁଁ ତ ଭାବିଲି କି ଫାଇନାଲି ଆଜି ବି ମୁଁ ହାରିଲି। ଗଲେ ଆମ ପତା କଟିଲା, କିନ୍ତୁ ୱିନ୍ କଲି। ଟିକେ ବଡ଼ ନା। ଆଚ୍ଛା, ଏ ମ୍ୟାଡ଼ାମ୍ ଆଜି ଖାଇବେ ଆମର କଞ୍ଚା ଲଙ୍କା। ଖାଆନ୍ତୁ। ସିଏ ତାର ଯେତେଟା ତା ଇଚ୍ଛା, ସେ ତାର ଯେତେଟା ଖାଇବ। ଛୋଟ ଛୁଆଟା ଯେହେତୁ, ତାକୁ ପନିସମେଣ୍ଟ ଦେବାକୁ ପାଣି ଇଚ୍ଛା ହୁଏନି। ପାଣି, ହଁ ନିଶ୍ଚିନ୍ତ, ପାଣି ଝିଅ ଟିକେ ପାଣି ଆଣିଦେଲ। ଏଇ ପାଣି ଆସିଯାଇଛି, ପାଣି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ତା ପାଇଁ ନେଇକି ଆସିଛି। ଯେତେଟା ତୁ ତୋର ଇଚ୍ଛା ଖାଉଛୁ ଖା, ଯେତେ ପାଣି ପିଉଛୁ ପି, କିନ୍ତୁ ଜଲ୍ଦି ରହି ହେବନି। ଯେତେବେଳେ ନୁହଁ, ଆଟଲିଷ୍ଟ ଗୋଟେ କି ଦିଟା ଆଟଲିଷ୍ଟ ଖାଇବୁ ପୁରା, କି ଗୋଟେ ପୁରା ଖାଇବୁ। ଛୋଟ ଛୁଆଟା ବିଚାରା ରାଗ ବି ଖାଏନି। ନୂଆ ନୂଆ ଭିଡ଼ିଓ ଯେହେତୁ ଷ୍ଟାର୍ଟ କରୁଛୁ ଚଳିବ, ଆଗକୁ ମୁଁ ବି ଖାଇବି ଯେ, କିନ୍ତୁ ମୁଁ ଆଜି ଜିତିଯିବି, ତୁ ଖାଇବୁ। ଖା। ନାଇଁ, ଏଥିରେ କମ୍ପିଟିସନ୍ କରିବା, ଏଥିରେ ତୁ ଖାଇବା। ପାଣି ପିଇନା ଅଧିକ ରାଗ ଲାଗିବ, ପାଣି ପିଇନା ଅଧିକ ରାଗ ଲାଗିବ। ମୁଁ ଖାଇବି। ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି। ଫାଇନାଲି ପାଣି ପିଇନା ଅଧିକ ରାଗ ଲାଗିବ, ଆଜିର ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଛି। ଆଜି ବି ମ୍ୟାଡ଼ାମ୍ ଆଜି ଆମର ହାରିଛନ୍ତି, କିନ୍ତୁ ନେକ୍ସଟ ଟାଇମ୍ ସେ ସିଓର ଜିତିବେ। କାହିଁକିନା ଭାତ ମ୍ୟାଡ଼ାମ୍ ଟିକେ ଅଧିକ ଖିଆଖି କରନ୍ତିନି ନା, ସେଥିପାଇଁ ଟିକେ ଦବି ଯାଉଛନ୍ତି। ଆଉ ନେକ୍ସଟ ଟାଇମ୍ କିଛି ୟୁନିକ୍ କଲେ ମ୍ୟାଡ଼ାମ୍ଙ୍କର ଖସିବ, ସବୁ ଖସିବ। ଟିକେ ମ୍ୟାଡ଼ାମ୍ ଏତେ ପଖାଳ ଖାଆନ୍ତିନି ତ। ଏଣ୍ଡ କରିବା। ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ମୁଁ ପାର୍ଟି ମିଠା କରିବି। ବି କାନ୍ଦି ପକେଇଲାଣି। ଏଣ୍ଡ କରିଦେବା ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲୁ, ନେକ୍ସଟ ଟାଇମ୍ ମୁଁ ଜିତିବି। ରହିଲୁ, ଜୟ ଜଗନ୍ନାଥ।